ଭାରତୀୟ ମହିଳା ହକି ଟିମ୍ ଆଜି ଅପରାହ୍ନ 3:30ରେ ଆର୍ଜେଣ୍ଟିନା ବିପକ୍ଷରେ ପଡ଼ିଆ ଓହ୍ଲାଇବ। ମଙ୍ଗଳବାର ଭାରତୀୟ ପୁରୁଷ ହକି ଟିମ୍ ଫାଇନାଲରେ ସ୍ଥାନ କରିପାରି ନାହିଁ। ଟିମ୍କୁ ସେମିଫାଇନାଲରେ ବେଲଜିୟମ ହାତରେ 5-2ରେ ହାରିବାକୁ ପଡ଼ିଛି। କିନ୍ତୁ ଆଜି ଝିଅମାନେ ଇତିହାସ ରଚିବାକୁ ସୁଯୋଗ ପାଇପାରିବେ। ପ୍ରଥମ ଥର ସେମିଫାଇନାଲରେ ପହଞ୍ଚିଥିବା ହକି ଟିମ୍ ଆଜି ଚକ୍ତେ କରିବାକୁ ସୁଯୋଗ ପାଇଛନ୍ତି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ସୂଚନା ମିଳିଛି, ଅଗଷ୍ଟ ମାସର ପ୍ରଥମାର୍ଥରେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିବ। ଏହାର ସୂଚନା ସିଂହଦ୍ୱାର ନୋ ଏଣ୍ଟ୍ରି ଜୋନ୍ରେ ଭକ୍ତଙ୍କ ଦର୍ଶନ ସେଡ୍ ନିର୍ମାଣରୁ ସୂଚନା ମିଳୁଛି। ପ୍ରଶାସନ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଧାଡ଼ି ଦର୍ଶନକୁ ଏବେ ଗୁରୁତ୍ୱ ଦେଉଛି। ତା ସହ ଶ୍ରୀମନ୍ଦିର ଭିତର ବେଢ଼ାରେ ବିଶୋଧନ ହୋଇଛି। ସିଂହଦ୍ୱାରରୁ ବାହାର କାଠ ପର୍ଯ୍ୟନ୍ତ ଭକ୍ତଙ୍କ ଧାଡ଼ି ଦର୍ଶନ ରହିବ। ଧାଡ଼ି ଦର୍ଶନ ପାଇଁ ନାଟମଣ୍ଡପ, ସାତବାହାଜ, କୀର୍ତ୍ତନ ଚକଳ ଆଦିରେ ଲୁହା କ୍ୟାରିକେଟ୍ ଲାଗିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କ୍ରିଷ୍ଣ କୁମାରଙ୍କ ସଂଯୋଜନାରେ ଆସନ୍ତାକାଲି ଏହି ୱେବିନାରରେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କ ବ୍ୟତୀତ ଶ୍ରୀମନ୍ଦିର ଦର୍ଶନ ସହ ଯୋଡ଼ି ରହିଥିବା ସମସ୍ତ ଭାଗିଦାରୀଙ୍କ ମତାମତ ନିଆଯିବ। ଡରାଉଛି ଡେଙ୍ଗୁ, ଭୁବନେଶ୍ୱର 50 ଡେଙ୍ଗୁ ରୋଗୀ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରକୁ ଡରାଉଛି ଡେଙ୍ଗୁ, ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ମୋଟ 50 ଜଣ ଡେଙ୍ଗୁ ରୋଗୀ, ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 714କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଡେଙ୍ଗୁର ମୁକାବିଲା କରିବା ପାଇଁ ପଦକ୍ଷେପ ନେଇଛି ବିଏମ୍ସି। ଆସନ୍ତା 3 ଦିନ ଉତ୍ତର ଓଡ଼ିଶାରେ ବର୍ଷା। ମୌସୁମୀ ଟ୍ରଫ୍ ଲାଇନ୍ ଏବେ ପୂର୍ବରେ ଉତ୍ତରମୁହାଁ ହୋଇଛି। ଏହା ଏବେ ବିହାର, ଉତ୍ତରବଙ୍ଗ, ବାଂଲାଦେଶ ମଧ୍ୟ ଦେଇ ଗତି କରୁଛି। ଏଣୁ ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଜାରି ରହିଛି। ଏବେ ଉତ୍ତର ବଙ୍ଗୋପସାଗର ଓ ଏହା ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 4-6 ତାରିଖ ମଧ୍ୟରେ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷେ 3 ଦିନ ଧରି ମୌସୁମୀ ଦୁର୍ବଳ ରହିଛି, ଫଳରେ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି।